କାଙ୍କଡ଼ ଆଳୁ ତରକାରୀ କରିବା ପାଇଁ ପ୍ରଥମେ ଏଠି ମୁଁ ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ଭାଜି ନେଇଛି। ଆପଣମାନେ ଚାହିଁଲେ ଛାଣି ବି ପାରିବେ। ଏଠି ମସଲା ପାଇଁ ମୁଁ ଏଠି ଗୋଟେ ପୁରା ବଡ଼ ବିଲାତି କାଟି ନେଇଛି, ଆଉ ଏଠି ଗୋଟେ ପିଆଜକୁ ବି ମଧ୍ୟ ସ୍ଲାଇସ୍ କରି କାଟି ନେଇଛି, ଆଉ ଏଇଟା ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ମଝିରୁ ଫାଳ କରି କାଟି ନେଇଛି। ଆଉ ବଟା ମସଲା ପାଇଁ କିଛି ଅଦା, ରସୁଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଧଣିଆକୁ ନେଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ମଧ୍ୟ ଏଟାକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇ ଆସିଛି। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ଚିନି ନେଇଛି। ଆମେ ଯେଉଁ ତରକାରୀରେ ବିଲାତି ପକାଇଥାନ୍ତି, ତା'ର ଖଟାପଣକୁ ବାଲାନ୍ସ କରିବା ପାଇଁ ଆମେ ଚିନି ପକାଇଥାଉ। ତାପରେ ମୁଁ ଏଠି କିଛି ଗୋଟା ମସଲା ନେଇଛି। ତାପରେ ଆମେ ଏଇ ଚିନିକୁ ଲାଇଟ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିନିଟି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଆଗରୁ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଆଉ ଏଟାକୁ ପକାଇ ସାରିବା ପରେ ଭଲ ଭାବରେ ଭାଜିବା। ପିଆଜ ମଧ୍ୟ ଅଳ୍ପ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜି ସାରିଲା ପରେ ଏଥିରେ ଆମେ ଟମାଟୋ ପକାଇବା। ଏବେ ଦେଖିପାରୁଥିବେ, ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ତାପରେ ଏଥିରେ ମୁଁ 1/4 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋ ପକାଇବା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଲେ ଟମାଟୋଟି ଜଲ୍ଦି ସଫ୍ଟ ହେଇଯାଏ ଆଉ ଜଲ୍ଦି ସିଝିଯାଏ। ଏବେ ଏହାକୁ ଭଲ ଭାବରେ ଭାଜିବା। ତାପରେ ଆମେ ମସଲା ଆଡ଼୍ କରିବା। ଏବେ ଏଠି ଦେଖିପାରୁଥିବେ, ବିଲାତି ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏବେ ଏଥିରେ ଆଡ଼୍ କରିବା ଆଉ ଆକୁ ଭଲ ଭାବରେ କିଛି ସମୟ କଷିବା। କଷି ସାରିବା ପରେ, ଅଧା କଷା ହେଇଥିବ, ତାପରେ ଆମେ ମସଲା ଗୁଣ୍ଡ ପକାଇବା। ଏବେ ଏଇଟା କିଛି ସମୟ କଷି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମସଲା ଗୁଣ୍ଡ ଏଥିରେ ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି 1 ଟି ସ୍ପୁନ୍ ଧଣିଆ ପାଉଡ଼ର, ତାପରେ 1 ଟି ସ୍ପୁନ୍ କରି ପାଉଡ଼ର, ତାପରେ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ମଟନ୍ ମସଲା। ତାପରେ ଆମେ ନେବା ହାଫ୍ ଟି ସ୍ପୁନ୍ ଚିକେନ୍ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଲାଷ୍ଟରେ 1 tea spoon red chilli powder. ଏବେ ଏ ସବୁ ମସଲାକୁ ଆମେ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ କଷିବା। ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲରେ କଷିବା। ଯେତେ କଷିବେ, ସେତେ ତରକାରୀର ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ମସଲାରେ ତେଲ ବାହାରିଛି। ତାମାନେ ଆମେ ଜାଣିବା ଯେ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ଆଉ ତାପରେ ଏଠି ମୁଁ ଆଗରୁ ଭାଜି ରଖିଥିବା କାଙ୍କଡ଼ ଆଳୁକୁ ଏଥିରେ ପକାଇକି ଭଲ ଭାବରେ କଷିବା। ତାପରେ ଆମେ ନେକ୍ସଟରେ ପାଣି ଦେବା। ଏବେ ଭଲ ଭାବରେ ସବୁ କଷି ହେଇଯାଇଛି। ତାପରେ ମୁଁ ଏଠି ପାଣି ଦେଲି। ଆପଣ ଆପଣମାନଙ୍କର ହିସାବରେ ପାଣି ଦେବେ। ମୁଁ ଏଠି ମିଡ଼ିୟମ୍ ଝୋଳ ରଖିଲି, ସେଥିପାଇଁ ମୁଁ ମିଡ଼ିୟମ୍ ପାଣି ଦେଇଛି। ବେଶୀ ଅଧିକ ନୁହଁ କି ବେଶୀ କମ୍ ନୁହଁ। ଆଉ ଆମେ ପାଣି ଦେଇସାରି ଟିକେ ସମୟ ଛାଡ଼ିଦେବା ଫୁଟିବାକୁ। ଟିକେ ଫୁଟି ଆସିଲେ ତରକାରୀ, ତାପରେ ଆମେ ଏଥିରେ ଗରମ ମସଲା ପକାଇବା। ଏଇଟା ହୋମ୍ ମେଡ଼୍ ଗରମ ମସଲା। ଆପଣମାନେ ଯଦି ଏହାର ରେସିପି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆମେ ଗରମ ମସଲା ପକାଇ ସାରିବା ପରେ ଆମେ ତାକୁ ଢାଙ୍କି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁବେଳେ ଆଞ୍ଚକୁ ରଖିବେ। ବେଶୀ ହାଇ ରଖିବେନି କି ଲୋ ରଖିବେନି। ମିଡ଼ିୟମ୍ରେ ଭଲ ସିଝିଥାଏ ବି ଆଉ ଭଲ ତରକାରୀର ଟେଷ୍ଟ ବି ଆସେ। ଏବେ ମୁଁ ଢାଙ୍କୁଣୀ ଦେବାର 5-10 ମିନିଟ୍ ପରେ କାଢ଼ୁଛି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି ଆଉ ଗ୍ରେଭି ମଧ୍ୟ ପୁରା ଠିକ୍ ଅଛି। ନା ବେଶୀ ପାଣିଆ ହେଇଛି, ନା ବେଶୀ କାଠୁଆ ହେଇଛି। ତ ଏବେ ଆମେ ଏଥିରେ କ'ଣ କରିବା ନା, ଆମେ ଗାର୍ନିସିଂ ଆଉ ଭଲ ସ୍ମେଲ୍ ପାଇଁ ଆମେ କିଛି ଧଣିଆ ପତ୍ର ଆଡ଼୍ କରିବା, ତା ଉପରେ ପକାଇଦେବା। ଆଉ ତରକାରୀଟି ପୁରା ରେଡ଼ି ହେଇସାରିଲା ପରେ, ପୁରା ଭଲ ଭାବରେ ଫୁଟି ସାରିଲା ପରେ, ଏଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ପକାଉଛି, ଯେଉଁଟାକି ହେଲା ଦେଶୀ ଗାଈ ଘିଅ। ଏଥିରୁ ଆପଣମାନେ ହାଫ୍ ସ୍ପୁନ୍ ପକାଇଦେବେ। ଥରେ ଏଇଟା ଟ୍ରାଏ କରିକି ଦେଖନ୍ତୁ। ତରକାରୀର ସ୍ମେଲ୍ ଆଉ ତରକାରୀର ସ୍ୱାଦ ଏକଦମ ମାଂସ ତରକାରୀ ଭଳି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଘିଅ ପକାଇ ସାରିବା ପରେ ସାଙ୍ଗେ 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 ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ତରକାରୀକୁ ଘୋଡ଼େଇକି ରଖିଦେବେ। ତାପରେ ଆପଣ ସର୍ଭ କରିପାରିବେ। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।